ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲରେ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ମାନସୀର ସବୁ ମିଛ ରିପୋର୍ଟ ଆସିଯିବ ଘର ଲୋକଙ୍କ ସାମ୍ନାକୁ ଆଉ ମାନସୀ ପ୍ରେଗନେଣ୍ଟ ନଥିବ, ଏଇଟା ଡକ୍ଟର କନଫର୍ମ କରେଇବେ। ହଁ ଦର୍ଶକ ବନ୍ଧୁ, ତ ସବୁ ଲୋକ ଯେତେବେଳେ ଗୋଟେ ଜାଗାରେ ଥାଆନ୍ତି, ସେଇ ସମୟରେ ଡକ୍ଟର ଗୋଟେ ନର୍ସକୁ ପଠେଇକି ରିପୋର୍ଟ ତାଙ୍କ ଘରେ ଆସି ପହଞ୍ଚାନ୍ତି। ଆଉ ରିପୋର୍ଟ ପହଞ୍ଚିଲା ପରେ ଯେତେବେଳେ ଦେଖୁଛନ୍ତି, ମା ଠାକୁରାଣୀ ଦେଖିକି ପୁରା ଆଶ୍ଚର୍ଯ୍ୟ ଯାଉଛନ୍ତି। ତାଙ୍କୁ କହୁଛନ୍ତି, ମାନସୀ ଏ ଘରେ ରହିବ, କାହିଁକି ନା ଏଇଟା ମୁଁ କହିଲି, କାହିଁକି ନା ମାନସୀ ଏବେ ପ୍ରେଗନେଣ୍ଟ ଅଛି ଆଉ ଏ ରିପୋର୍ଟ କହୁଛି ମାନସୀ ପ୍ରେଗନେଣ୍ଟ ଅଛି। ଶୁଣିଲା ପରେ ସମସ୍ତ ହୋସ୍ ଉଡି ଯାଉଛି ଆଉ ସମସ୍ତେ ପାଗଳ ହେଇଯାଉଛନ୍ତି। ଆଉ ମୋହିନୀ କହୁଛନ୍ତି, ଶୁଣୁଛ ତମେ ଦାଦା ଆଉ ମୁଁ ଦାଦି ବନିବାକୁ ଯାଉଛି। ତାପରେ ଜୀବନର ବାପା କହୁଛନ୍ତି, ଆରେ ଶୁଣ, ଗୋଟେ ଛୁଆ ପାଇଁ ସବୁ କିଛି ଭୁଲି ଯାଉନି ଆଉ ସିଏ ଘର ପାଇଁ କଣ ସବୁ କରିଛି, ଏକଥା କେବେ ଭୁଲନି। ଏ ଝିଅ ଏ ଘରେ ରହିବନି। ଜୀବନକୁ ମାରିବାକୁ ଚେଷ୍ଟା କରିଛି ଏ ମାନସୀ। ଏ ସମୟରେ ଜ୍ୟୋତି ଇମୋସନାଲି ହେଇ କହୁଛି, ବାପା, ଏମିତି କର ନାହିଁ। ମୋ ଅପା ପ୍ରେଗନେଣ୍ଟ ଅଛି, ତାକୁ ଏ ଘରେ ରହିବାକୁ ଦିଅ ବାପା। ନହେଲେ ତା ଧ୍ୟାନ କିଏ ରଖିବ ଯଦି ସିଏ ଘରୁ ଚାଲିଯିବ? ସେଇ ସମୟରେ ଜୀବନ କହୁଛନ୍ତି, ଠିକ କହୁଛନ୍ତି ଜ୍ୟୋତି ବାପା, କାହିଁକି ନା ଏ ଛୁଆ ହେଲା ଆମ ପବନର, ସିଏ ଘରେ ରହୁ ମାନସୀ। ମା ଠାକୁରାଣୀ କହୁଛନ୍ତି, ସିଏ ଘରେ ରହିବ, ବଟ୍ ସିଏ କୋଉ ବୋହୁର ଅଧିକାର ରହିବନି। ସିଏ ବାସ୍ ଗୋଟେ ପ୍ରେଗନେଣ୍ଟ ଅଛି, ଗୋଟେ ପିଲାର ମା ହବା ପାଇଁ, ସେଥିପାଇଁ ସେ ଆଗ ତାକୁ ଏ ଘରେ ରଖାଯିବ। ପୁଅ ପବନ ପାଇଁ ହିଁ ଏ ରହିବ। ସେଇ ସମୟରେ ସନ୍ଧ୍ୟା କହୁଛନ୍ତି, ଏ ଝିଅ ଉପରେ ଭରସା କରିବା ଠିକ ନୁହେଁ। ଆରେ ମା ଠାକୁରାଣୀ କହୁଛି, ନାଇଁ, ଆକୁ ଗୋଟେ ଚାନ୍ସ ଦବା ଦରକାର। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି? ଡକ୍ଟର ଯୋଉ ମିଛ ରିପୋର୍ଟ ଦେଇଛି, ସମସ୍ତ ସାମ୍ନାକୁ ଆସିବା ଦରକାର କି ନାହିଁ? କମେଣ୍ଟ ମାଧ୍ୟମରେ ୟେସ୍ ନୋ ଜଣାନ୍ତୁ ଆଉ ଫୁଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରିବି। Thank you.